ମନରେ ଚିନ୍ତା କରିଥିବା କାର୍ଯ୍ୟକୁ ପାଟିରୁ ବାହାର କରିବା ଉଚିତ ନୁହେଁ। ଏହାକୁ ମନ୍ତ୍ର ଭଳି ଗୋପନ ରଖିବା ଉଚିତ। ଆପଣ ସେହି କାମକୁ ଗୁପ୍ତ ରଖି ସମ୍ପୂର୍ଣ୍ଣ କରିବା ଉଚିତ। ମୃତ୍ୟୁ ପରେ ଏହା ହିଁ ଜୀବନର ସତ୍ୟ। ସ୍ତ୍ରୀ ସଡ଼କ ଯାଏଁ, ସମାଜ ଶ୍ମଶାନ ଯାଏଁ, ପୁତ୍ର ଅଗ୍ନିଦାନ ଯାଏଁ, କିନ୍ତୁ କେବଳ ଗୋଟିଏ ଜିନିଷ ହିଁ ଭଗବାନଙ୍କ ଯାଏଁ ଯାଇଥାଏ, ତାହା ହେଉଛି ଆପଣଙ୍କର କର୍ମ। ବିପଦରେ ଧୈର୍ଯ୍ୟ ଧରନ୍ତୁ। ଦୁନିଆରେ ସମସ୍ତେ ଯଦି ଆପଣଙ୍କୁ ଠୋକର ଦିଅନ୍ତି, ତେବେ ଭଗବାନ ଆପଣଙ୍କୁ ଠୋକର ଦେବେ ନାହିଁ। ଆପଣଙ୍କର ସଠିକ ପ୍ରତିଫଳ ସେ ଆପଣଙ୍କୁ ଅବଶ୍ୟ ଦେବେ। ସଂସାରରେ ଏପରି ଏକ ଜିନିଷ ଅଛି, ଯାହାକୁ ପଇସା ଦେଇ କିଣିପାରିବ ନାହିଁ, କିନ୍ତୁ ଏହା ମାଗଣାରେ ମିଳିଥାଏ। ସେହି ଅମୂଲ୍ୟ ଜିନିଷଟି ହେଉଛି ବାପା ମାଆଙ୍କର ସ୍ନେହ ଓ ଭଲ ପାଇବା। ଏହି ଭଲ ପାଇବାର ମୂଲ୍ୟ ଏତେ ଅଧିକ ଯେ, ଯାହାକୁ ଟଙ୍କା, ସୁନା କିମ୍ବା ସଂସାରର କୌଣସି ଦୁର୍ମୂଲ୍ୟ ପଦାର୍ଥ ଦେଇ ବି କ୍ରୟ କରିହୁଏନା। ଏହା କେବଳ ଅନୁଭବୀ ଲୋକ ହିଁ ଜାଣିପାରିବେ। ତେଣୁ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ଅଛି। ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ବହୁରୂପୀ ଲୋକଙ୍କ ମୁଖା ଖୋଲିଦିଏ। ମଣିଷ ମନରେ ଯେତେବେଳେ ହିଂସା, ଅହଙ୍କାର ଓ ଆତ୍ମଗର୍ବ ଆସିଯାଏ, ସେତେବେଳେ ତାକୁ ଅମୃତ ବି ବିଷ ଭଳି ଲାଗେ ଏବଂ ସମ୍ପର୍କ ଶତ୍ରୁ ଭଳି ଲାଗେ। ସମ୍ପର୍କକୁ କେବେ ବି ଧନରତ୍ନରେ ତୁଳନା କରନି, କାରଣ ଆମ ଦୁଃଖରେ ସାଥ ଦେଉଥିବା ଲୋକ ପ୍ରାୟତଃ ଗରିବ ହିଁ ହୋଇଥାନ୍ତି। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ତେବେ ଗର୍ବ କରନ୍ତୁ ନାହିଁ, ଆଉ ଦୁଃଖ ସମୟରେ ଟିକିଏ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ପ୍ରତ୍ୟେକ ଭୁଲ ଭୁଲବଶତଃ ହୋଇନଥାଏ, ଭୁଲ ଜାଣିଶୁଣି ବି କରାଯାଇଥାଏ। ଏହା ନିର୍ଭର କରେ ଭୁଲ କରିଥିବା ବ୍ୟକ୍ତି ଉପରେ। ତେଣୁ କ୍ଷମା କରିବା ସମୟରେ ବ୍ୟକ୍ତିର ଉଦ୍ଦେଶ୍ୟ ଜାଣିନିଅନ୍ତୁ। ତୁମେ ଦୁନିଆରେ ଯେତେ ବି ଭଲ ହୋଇ ରହିବାକୁ ଚାହଁ ନା କାହିଁକି, ଲୋକେ କିଛି ନା କିଛି ଭୁଲ କାଢ଼ି ଦୋଷୀ କରିଦେବେ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ି ଦିଅନ୍ତୁ, କାହିଁକିନା ସୁନ୍ଦରତା ଚାଲିଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ରହିଥାଏ। ମଣିଷର କଥା କହିବାର ଶୈଳୀ ତାର ସଂସ୍କାରକୁ ପ୍ରକାଶ କରିଥାଏ, ନହେଲେ ଚେହେରାରେ ତ କେବଳ ଅଭିନୟ ହିଁ କରିଥାଏ। ଅଭାବ ଜୀବନରେ ସମସ୍ତଙ୍କ ପାଖରେ ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ, ଆଉ କାହାର ଶାନ୍ତିର ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ଚଳିପାରିଲା, ସେ ହିଁ ଜିତିଯାଏ। ଆପଣଙ୍କ ପାଖରେ ଯାହା ବି ଅଛି, ଅଳ୍ପରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଅତ୍ୟଧିକ ଆଶା ଆଉ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ଯେତେବେଳେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲି ଯାଇଥାଏ। ସେତେବେଳେ ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଥାଏ। ସମୟ ତୁମକୁ କେତେ ବି ଅସହାୟ କରିଦେଉନା କାହିଁକି, କିନ୍ତୁ ନିଜର ଅସହାୟତାକୁ ଦୁନିଆକୁ ଦେଖାଅ ନାହିଁ, କାରଣ ଦୁନିଆ ଅସହାୟ ଲୋକଙ୍କର ଫାଇଦା ଉଠାଇବା ଭଲ ଭାବରେ ଜାଣିଥାଏ। ଅନ୍ୟର ଅନିଷ୍ଟ ଚିନ୍ତା କରିବାକୁ ଯାଇ ନିଜ ପାଇଁ ଅନିଷ୍ଟକୁ ନିମନ୍ତ୍ରଣ ଦିଅ ନାହିଁ। ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅ, ଭଗବାନ ବି ତୁମକୁ ଶାନ୍ତିରେ ରଖିବେ। ନିଜର ହସ୍ତରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବ ନାହିଁ, କାରଣ ଯେଉଁମାନଙ୍କର ହାତ ନାହିଁ, ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କର, ହାତର ରେଖାକୁ ନୁହେଁ। ଜୀବନରେ ସେହି ମଣିଷ ଖୁସିରେ ରହିଥାଏ, ଯିଏ ନିଜ କର୍ମରେ ବ୍ୟସ୍ତ ଥାଏ। ଦୁଃଖୀ ସେଇ ମଣିଷ ହୋଇଥାଏ, ଯିଏ ଅନ୍ୟର ଖୁସି ଆଉ ସଫଳତାକୁ ଦେଖି ଈର୍ଷା କରୁଥାଏ। ଜୀବନରେ ଗୋଟିଏ ହିଁ ଲକ୍ଷ୍ୟ ରଖନ୍ତୁ। ସିଧା କୁହନ୍ତୁ, ସତ କୁହନ୍ତୁ ଆଉ ସାମ୍ନାରେ କୁହନ୍ତୁ। ଯିଏ ଆପଣଙ୍କର ହୋଇଥିବ, ସିଏ ବୁଝିଯିବ, ଆଉ ଯିଏ ଛଳନା କରୁଥିବ, ସିଏ ଆପେ ଆପେ ଦୂରେଇ ଯିବ। ସମୟ ଆଉ ଶବ୍ଦ, ଏଇ ଦୁଇଟିର ଉପଯୋଗ ଜୀବନରେ ସତର୍କତାର ସହିତ କରନ୍ତୁ, କାରଣ ଏଇ ଦୁଇଟି ନା ତ କେବେ ଫେରନ୍ତି, ନା ତ ପୁଣି କେବେ ସୁଯୋଗ ଦିଅନ୍ତି। ଯେବେ କେହି ଆପଣଙ୍କ ସହଯୋଗ ନ କରେ, ତ ବୁଝିଯିବ ଆପଣ କିଛି ସବୁଠାରୁ ଅଲଗା କରୁଛନ୍ତି। ମଣିଷ ଭାବିଥାଏ। କି ଈଶ୍ୱର ଅଛନ୍ତି କିମ୍ବା ନାହାନ୍ତି, କିନ୍ତୁ କେବେ ଏହା ଭାବେ ନାହିଁ କି ମୁଁ ମଣିଷ କି ନୁହେଁ। କିଛି କହିବା ଆଗରୁ ସର୍ବଦା ନିଶ୍ଚିତ ଭାବନ୍ତୁ। ଆପଣଙ୍କ ଶବ୍ଦ କାହାର ଖୁସିକୁ ବି ନଷ୍ଟ କରିଦେଇପାରେ। ମନରେ ମଇଳା ରଖି ବାହାରକୁ ଭଲ ଦେଖାଇ ହେବା କାଦୁଅ ଉପରେ ରଙ୍ଗ ଲଗାଇବା ଭଳି କଥା ହୋଇଥାଏ। ଯେଉଁ ଡର କରୋନାଠୁ ଲାଗୁଥିଲା, ଯଦି ସେତିକି ଡର କର୍ମଠୁ ବି ଲାଗିବାକୁ ଲାଗିବ ତ ଦୁନିଆ ଆପେ ଆପେ ସ୍ୱର୍ଗ ହୋଇଯିବ। ସେଇ ସୁଖର ତ୍ୟାଗ କରିଦେବା ଦରକାର, ଯାହା ଅନ୍ୟ କାହା ପାଇଁ ଦୁଃଖର କାରଣ ହେଉଥିବ। କେତେ ସୁନ୍ଦର ଲାଗିଥାଏ ଏଇ ଦୁନିଆ, ଯେବେ କେହି ନିଜ ଲୋକ କହିଥାଏ କି ତୁମେ ବହୁତ ମନେ ପଡ଼ୁଛ। ସମୟଠାରୁ ଆଗରୁ ଆଉ ଭାଗ୍ୟଠାରୁ ଅଧିକ କିଛି ବି ମିଳିନଥାଏ। ନିଜର ଭଲ ଗୁଣକୁ ସାବ୍ୟସ୍ତ କର ନାହିଁ, ସମୟ ନିଜେ ହିଁ ତାକୁ ସାବ୍ୟସ୍ତ କରିଦେବ। ଯେବେ ଭାଗ୍ୟ ଆଉ ପରିସ୍ଥିତି ଖରାପ ଥାଏ ତ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼ିଥାଏ। କିଛି ବି କର୍ମ କର, ସର୍ବଦା ଗୋଟିଏ କଥା ମନେ ରଖିବ, ଈଶ୍ୱର ଅନଲାଇନ୍ ଅଛନ୍ତି। ମଣିଷ ନିଜର ଗର୍ବ ନିଜ ଭଲ ସମୟରେ ଦେଖେଇଥାଏ, ହେଲେ ତାର ଫଳ ତାକୁ ଖରାପ ସମୟରେ ଭୋଗିବାକୁ ପଡ଼ିଥାଏ। ଜୀବନରେ ଦୁଇଟି ଜିନିଷ ବହୁତ ଖାସ୍ ହୋଇଥାଏ, ପ୍ରେମ ଆଉ ସମୟ। ସମୟ କାହାର ହୋଇନଥାଏ ଆଉ ପ୍ରେମ ସମସ୍ତଙ୍କ ସହ ହୋଇନଥାଏ। ବିତି ଯାଇଥିବା ଅତୀତର ଅନୁତାପ ଆଉ ଆସୁଥିବା କାଲିର ଚିନ୍ତା, ଏଇ ଦୁଇଟି ଏମିତି ଚୋର ଯିଏ ଆପଣଙ୍କ ଆଜିର ଖୁସିକୁ ବି ଛଡ଼େଇ ନେଇଥାଏ। ପ୍ରେମ ସମ୍ପର୍କ ସେଇଠାରେ ତିଷ୍ଠି ରହିଥାଏ, ଯେଉଁଠି ସମ୍ପର୍କ ପ୍ରେମରେ ଗଢ଼ା ହୋଇଥାଏ, ଆବଶ୍ୟକତାରେ ନୁହେଁ। ଯେଉଁ ସମ୍ପର୍କରେ କାନ୍ଦି କାନ୍ଦି ଜଣେଇବାକୁ ପଡ଼ିଥାଏ କି ମୋତେ ତୁମର ଆବଶ୍ୟକତା ଅଛି, ତେବେ ବୁଝିଯାଅ ସେଇଠାରେ ତୁମର ଆବଶ୍ୟକତା ସରିଯାଇଛି। ପରିସ୍ଥିତି ସବୁ ଶିଖେଇ ଦେଇଥାଏ, କଷ୍ଟ ସହିବା ବି ଆଉ ଏକା ବଞ୍ଚିବା ବି। ସେଇ ସମ୍ପର୍କକୁ ସେହିଠାରେ ଛାଡ଼ିଦେବା କଥା, ଯେଉଁଠାରେ ପ୍ରେମ ଆଉ ସମୟ ପାଇଁ ଭିକ ମାଗିବାକୁ ପଡ଼ିଥାଏ। ଆଜିକାଲି ସମସ୍ତେ ଏଇଆ କହିଥାନ୍ତି କି ସମୟ ମିଳୁନି। ମୁଁ ବୁଝିପାରେ ନାହିଁ କି ବ୍ୟସ୍ତ ସମୟ ହୋଇଯାଇଛି ନା ମଣିଷ ହୋଇଯାଇଛି। ଦୁନିଆକୁ ମିଛୁଆ ଲୋକ ହିଁ ପସନ୍ଦ ଆସିଥାନ୍ତି। ଟିକିଏ ସତ କହିଦେଲେ ଆଜିକାଲି ନିଜ ଲୋକ ବି ଅଭିମାନ କରିଦିଅନ୍ତି। କାହାକୁ ବାଧ୍ୟ କର ନାହିଁ କି ସିଏ ଆପଣଙ୍କୁ ସମୟ ଦେଉ। ଯିଏ ସତରେ ଆପଣଙ୍କୁ ନିଜର ଭାବୁଥିବ, ସିଏ ନିଜେ ହିଁ ସମୟ ବାହାର କରିନେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।